ସରପଞ୍ଚଙ୍କ ନାମରେ ଚୋରି ଅଭିଯୋଗ। ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳ ମାନଙ୍କ ବିକାଶ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ କରି ଗ୍ରାମ ପଞ୍ଚାୟତର ଦାୟିତ୍ୱ ସରପଞ୍ଚ ମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। ହେଲେ କେତେକ ସରପଞ୍ଚ ଏହାର ଫାଇଦା ଉଠାଇ ନିଜର ପକେଟ ଗରମ କରିବାରେ ପଛାଉ ନାହାନ୍ତି। ଏପରିକି ଗ୍ରାମ ପଞ୍ଚାୟତର ଜିନିଷପତ୍ର ନିଜ ଘରକୁ ନେଇଯାଉଛନ୍ତି। ଏପରି ଏକ ଘଟଣା ନେଇ ବରପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ବରପାଲି ବ୍ଲକ କୁମ୍ଭାରୀ ସରପଞ୍ଚ ବସନ୍ତ ମହାନନ୍ଦ ପଞ୍ଚାୟତ ଅଫିସର ଗୋଟିଏ ପୁରୁଣା ଟ୍ରେଜେରୀ ଓ ପୁରୁଣା ଡିଜେଲ ରାଇସ୍ ହୋଲ୍ଡରକୁ ଦିନ ଦ୍ୱିପହରରେ ମେସିନ୍ ଲଗାଇ କାଟି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଫିସର ପିଅନ ଅଶ୍ୱିନୀ ହାତୀଙ୍କ କହିବା ଅନୁସାରେ ସରପଞ୍ଚଙ୍କ ଉପସ୍ଥିତିରେ ଆଉ କେତେ ଜଣଙ୍କ ସହାୟତାରେ ଗ୍ୟାସ କଟରରେ କାଟି ସେମାନେ ହୋଲ୍ଡର ଓ ଟ୍ରେଜେରୀକୁ ନେଇଯାଇଛନ୍ତି ଏବଂ ଏକଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହି କାର୍ଯ୍ୟ କରିବା ପୂର୍ବରୁ ପିଅନଙ୍କୁ ବାହାର ଗେଟ୍ରେ ତାଲା ମାରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାକୁ ନେଇ ପଞ୍ଚାୟତର ନାଏବ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରଙ୍କ ଏକ ବୈଠକ ବସି ଥାନାରେ ଅଭିଯୋଗ ଦେବା ସହ ବରପାଲି ବିଡିଓଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଇ ଦିଆଯାଇଛି। ଅଭିଯୋଗ ପାଇଲା ପରେ ବରପାଲି ପୋଲିସ ଉକ୍ତ ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି। ଅଶ୍ୱିନୀ ହାତୀ କେନ୍କା କୁମାରୀ ମୁଇଁ ପଞ୍ଚେ ଦିନ ପିଅନ ଅଛି ଆଜ୍ଞା। କାଣ ହେଇଛି ବେଲେ ସରପଞ୍ଚ ଇଟା ସେ ମିଲ୍ଟି ନେଇଯିବାରେ ମିଲ୍ଟି ଆର୍ ତେଜରିଟି ପୁରୁଣା ତେଜରିଟି କେତେ ନେଇ ପୁରୁଣା ମିଲ୍ଟି ବି ସେଟା ସରପଞ୍ଚ ଆଦେଶ ଦେଲେ ଆର୍ ଥିଲେ ବି ସେ ସାଙ୍ଗେ ଆର୍ ସେଟା କାଟିକିରି ନେଇଛି। କେନ୍ ସରପଞ୍ଚ ବସନ୍ତ ମହାନ ତ ତାର କାଣା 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 ଥିଲା କାହା କାହାକେ ନେଇକିରି କାଟିଲେ କାଣା ଅଭିଯୋଗ ହେଇଛି ଯେ ଆପଣଙ୍କୁ ଥାନା ବୋଲି ଡକେଇଛନ୍? ହଁ ସେଟା ହଡ଼ବ ହେଇଛେ ବୋଲିକିରି ସେଟା ଚୋରି ହେଇଛେ ବୋଲିକିରି ମୋତେ ଡକେଇଛନ୍। କେନ୍ ମାନେ ଅଭିଯୋଗ କରିଛନ୍? ଏଟା ୱାର୍ଡ ମେମ୍ବର ମାନେ କାଁ ବୋଲି ଅଭିଯୋଗ କରିଛନ୍? ଏଟା ସେ ମିଲ୍ ନେନ ବୋଲିକିରି ଆର୍ ତେଜରି ନେନ ତ ଯେତେବେଳେ ଟେଜରି ସେନ ସରପଞ୍ଚ ଅଛେ ବୋଲି କହିଲେ ସ୍ଥାୟୀକିରି ସେନ ଟେଜରିକେ ଆର୍ ସେଟାକେ ନିଆଗଲା ବୋଲି କହିଲେ କେନ୍ତା ହିସାବରେ ନିଆଗଲା? ସେଟା କାଟିଲେ ତଲୁ ଗ୍ୟାସ୍ ହୋଲ୍ଡିଂ ନ କିଏ କାଟ ଗ୍ୟାସ୍ ହୋଲ୍ଡିଂ ସେ ବରପାଲି ନ ଡକେଇକିରି କଟାଲେ କେନ ବି ଡକନ୍ ସେ ଗ୍ୟାସ୍ ହୋଲ୍ଡିଂ ଡକାଲେ ତଲୁ କଟାଲେ ଆର୍ ସେଟା ଲଦିକିରି ନେଇଯାଉ ଚାର ପିସ୍ ତିନି ପିସ୍ ଫେରିବେ। ତମେ ନିଜେ ଥିଲ? ହଁ ଥିଲି ଆଜ୍ଞା। ସରପଞ୍ଚ ସରପଞ୍ଚ ଥିଲେ ଥିଲେ ସବୁଆଡ଼ୁ ତାଲା ଦେଇ ନିଅ କିଏ କହିଲା? ସରପଞ୍ଚ ଅର୍ଡ଼ର ଦେ। ଆର୍ କିଏ କିଏ ଥିଲେ ତାଙ୍କ ସାଙ୍ଗେ? ତା ସାଙ୍ଗେ ସେ ଠିକା ଯେନ୍ ମାନେ କାମ କରୁଥିଲି। ଯେତେବେଲେ ମୁଇଁ ଘଟଣାଟା ଜାଣିଲି ବେଲେ କେନ୍ ବାବଦରେ ମିଲ୍ ବାବଦ ଲାଗି ବେଲେ ୱାର୍ଡ଼ ମେମ୍ବର ମାନଙ୍କୁ ପଚାରାଲି ମୁଇଁ। ୱାର୍ଡ଼ ମେମ୍ବର ମାନେ ଯେତେବେଲେ ମୋର ସାଙ୍ଗେ ଗଲି ପଞ୍ଚାୟତ ପିଅନ୍କେ ପଚାରାଲି ପଞ୍ଚାୟତ ପିଅନ୍ ବାଲା ସେ ଜିନିଷଟା କାହିଁ ଗଲା ଯେତେବେଲେ ବହିଲି ପିଅନ୍ ବାଲା ସରପଞ୍ଚ ଥାଇକରି ଏ ଜିନିଷଟା ହଡ଼ପ ହେଇଛି ବୋଲିକିରି କହିଲା ବେଲେ ମୁଇଁ ତାଙ୍କମାନଙ୍କୁ ସମୁ କେତୁ ନେଇ ସରପଞ୍ଚ ସମୁ ବହିଲି ଫୋନ୍ ଫାନ୍ କରିକି ସମୁ ଜମୁ ବହିଲି ଯେତେବେଲେ ରାତି 9 ବଜେ ସମୁ ଜମାଲି କେନ୍ଦା କମା ବହିଲି ପବ୍ଲିକ ବି ସେଦିନ ରଥଯାତ୍ରା ଥିଲା ବେଲେ ଆମର ବୁଢ଼ାମାନଙ୍କୁ ବି କହିଲି ସେମାନେ ଯଦି ବହିଲେ ଏଡ଼ିକି କାରବାର ଟିକେ କରିନେଲାନ କାହାକେ ବିନା ବୁଝିକିରି କାମ ବି କରୁଛି ଏତି ହତା ବି କରୁଛି ବେଲେ କେନ୍ତା କରିହେବା ଯେତେବେଲେ ବହିଲେ ସେମାନେ ବହିଲେ ଭିଡ଼ିଓ ଗୋଟେ କପି ଦିଅ ଥାନାରେ ଗୋଟେ କପି ଦିଅ ବେଲେ ବେଲେ ଭିଡ଼ିଓ ଗୋଟେ କପି ଦେଇଛ ଥାନାରେ ଗୋଟେ କପି ଦେଇଛ ଥାନା ବାଲେ କାଁ ବୋଲୁଛ? ଥାନା ବାଲେ ବୋଲୁଛନ୍ ଇଟା ଯେନ୍ଟା ଘଟଣା ହେଇଛେ ଆମେ ତଦନ୍ତ କରୁଛୁ ବୋଲୁଛନ୍।